ନା ଆଉ ମୁଁ ଭିଡିଓ ବନେଇବିନି ମତେ କାହିଁକି ଆଉ ବନେଇବିନି ମନା କରୁ ନା ଅଛି ପବ୍ଲିକ ସପୋର୍ଟ ନା ଅଛି ମୋ ସାଙ୍ଗସାଥିର ସପୋର୍ଟ କେହି ତ ସପୋର୍ଟ କରୁନାହାନ୍ତି ଆଉ ଖାଲି ଭିଡିଓ ବନେଇକି ରାଉ ରାଉ ହେଇକି ଲାଭ କଣ କେହି ମତେ ଆଉ ସପୋର୍ଟ କରୁନାହାନ୍ତି ସେମାନେ ଜାଣିଛନ୍ତି ଯେ ଇଏ ଭିଡିଓ ବନଉଛି ଇଏ ବିଜେପି କି କିଳା କରୁଛି ଆଉ ୟାନାର ତାନାରେ ଗପୁଛି ଇଏ ଯଦି ଆମେ ଭିଡିଓ କରୁଛୁ ଆମେ ଯଦି ଲାଇକ୍ କରିବୁ ୟାକୁ ଯଦି ସେୟାର କରିଦେବୁ ତାହେଲେ ଯଦି ଇଏ ଫେମସ ହେଇଗଲା ଫେମସ ହେଇଗଲା ପରେ ଯଦି ସେ ଟଙ୍କା ପାଇଲା ଟଙ୍କା ଇନକମ କଲା ଫେସବୁକ ରୁ ତେଣୁ ଆଉ କାହିଁକି ତାକୁ ଲାଇକ୍ କରିବୁ ଏଇଟା ଗୋଟେ ନଙ୍ଗୁଳି ଭିଡିଓ ହେଇଥାନ୍ତା କି ଗୋଟେ ନଙ୍ଗୁଳି ଭିଡିଓ ହେଇଥିଲେ ସେମାନେ ନିଶ୍ଚୟ ସେୟାର କରିଥାନ୍ତେ ଆଉ ଲାଇକ୍ ବି କରିଥାନ୍ତେ ନଙ୍ଗୁଳି ଭିଡିଓ ମାନେ କଣ ସେଗୁଡା ଟେକା ଟେକା ଟୁକି ଭିଡିଓ ହେଇଥିଲେ ସମସ୍ତେ ସେୟାର କରିଥାନ୍ତେ ମୁଁ ତ କିଛି ବୁଝିପାରୁନି ମୋ ଭିଡିଓ ସମସ୍ତଙ୍କ ପାଖରେ ପହଞ୍ଚୁଛି ନା ପହଞ୍ଚୁନି ଲାଇକ୍ ହଉନି କାହିଁକି ଭିଉ ହଉନି କାହିଁକି ସେୟାର ବି ହଉନି କାହିଁକି କମେଣ୍ଟରେ ବି ଜଣେ କେହି ଲେଖି ପାରୁନାହାନ୍ତି କି ଜୟ ଜଗନ୍ନାଥ କି ଭେରି ନାଇସ୍ ଭାଇ ଏଗୁଡ଼ା ଲେଖି ପାରୁନା କାହିଁକି ଲେଖିବ ଲେଖିଦେଲେ ଯଦି ତମ ହାତ ଘୁରିଗଲା ହଉ ହେଲା ଆଉ ନହେଲା ତ ନାହିଁ ଆଉ ଏମିତି ବନଉଛି ବନେଇ ଚାଲିବି ଗୋଟେ ଆଉ ଯେତେବେଳେ ଟାଇମ ପାଇ ବନେଇବି ଆଉ